ଆଜି ଏମିତି ଜଣେ ମଣିଷଙ୍କ ବିଷୟରେ କହୁଛି ଯେତେ କହିଲେ ବି କମ୍ ହେଇଯିବ ବୋଲି ମୋ ନିଜକୁ ମୁଁ ଭାବୁଛି। ବାପା ଅକଥନୀୟ ଦୁଃଖ ଥିଲେ ବି ବାପା ନିଜ ଜୀବନକୁ ବାଜି ଲଗେଇ ନିଜ ପିଲାମାନଙ୍କୁ କେବେ ଅଭାବ କ'ଣ ଜାଣିବାକୁ ଦେଇନଥାନ୍ତି। ପିଲାମାନେ ଯେତେବେଳେ ବଡ଼ ହୁଅନ୍ତି କାମ ଚାକିରି କରନ୍ତି, ନିଜ ବାପାଙ୍କ ସାଇକେଲରେ ବଜାର ଯିବାକୁ ଲାଜ କରନ୍ତି। ଅନେକ ପିଲା ଅଛନ୍ତି ନିଜ ସାଙ୍ଗସାଥି ହଉ ଲଭର ମାନଙ୍କ ସାମ୍ନାରେ ଗପୁଥିବା ବେଳେ ଯଦି ବାପା ମା ସେ ବାଟ ଦେଇ ଯାଆନ୍ତି ତ ବାପା ମାଙ୍କୁ ନ ଚିହ୍ନିଲା ପରି ଅଭିନୟ କରନ୍ତି। ଯୋଉ ବାପା ନିଜ ପିଲାମାନଙ୍କୁ ବଡ଼ ମଣିଷ କରିବା ପାଇଁ ବାହାର ବିଦେଶରେ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି କାମ କରୁଛି, କିଛି ଦିନ ପରେ ନିଜ ପିଲାମାନଙ୍କୁ ବିବାହ କରିବା ପାଇଁ ଘରକୁ ଆସି କିଛି ଦିନ ରହିଯାଉଛି, ସେହି ପିଲାମାନେ ନିଜ ବାପାକୁ ଅସଭ୍ୟ ଭାଷାରେ ଗାଳି କରିବାକୁ ବି ପଛାଉନାହାନ୍ତି। ତ ଏସବୁ ପଛରେ ଯଦି ବାପା ପିଲାକୁ କିଛି ରାଗିକି କହିଦିଏ ତ ସେ ପିଲା ସେ ବାପାକୁ ମୂର୍ଖ ବୋଲି ବି କହୁଛି। ଯୋଉ ବାପା ନିଜେ ମୂର୍ଖ ହେଇ ନିଜ ପିଲାକୁ ପଢ଼େଇ ବଡ଼ ମଣିଷ କରୁଛି, ସେ ବାପା ବି ମୂର୍ଖ ପଦ ଶୁଣିବାକୁ ପ୍ରସ୍ତୁତ ରହୁଛି। ତ ସାଙ୍ଗମାନେ, ଜୀବନରେ ଏମିତି କିଛି ଭୁଲ କରନ୍ତୁନି। ଯୋଉ ବାପା ମା ଜନ୍ମ ଦେଇଛନ୍ତି ତାଙ୍କୁ କେବେ ବି ଅସଭ୍ୟ ଭାଷାରେ ଗାଳି ଗୁଲଜ କରନ୍ତୁନି। କାହିଁକି ନା ଏ ଦୁନିଆରେ ଜୀବନ୍ତ ଭଗବାନ ଯଦି କହିବା ସେ ହେଉଛି ଆମ ବାପା ମା। ତାଙ୍କ ବିନା ଆମର ଅସ୍ତିତ୍ୱ ବୋଲି କିଛି ନାହିଁ।